ଗଗନ ପଣ୍ଡା, ସଭାପତି, ବିଜୁ ଜନତା ଦଳ, ରାଉରକେଲା। ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଲୋକହିତକର ଯୋଜନା ରହିଛି, ତାକୁ ନେଇ, ତାକୁ ଆଧାର କରି ଆଜି ବିଜୁ ଜନତା ଦଳର ମୋର ଭାଇ ଏବଂ ଭଉଣୀମାନେ, ଛାତ୍ରମାନେ, ଯୁବକମାନେ ଲୋକଙ୍କ ପାଖକୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କହିବେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସୁଛନ୍ତି ରାଉରକେଲା। ଆମେ ସ୍ୱାଗତ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାକୁ ଏବଂ ସେ ଯାହା ଯୋଜନା କରିଛନ୍ତି, ସାରା ଓଡ଼ିଶାରେ ସାଧାରଣ ମଧ୍ୟବିତ୍ତ, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କ ପାଇଁ ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଯୋଉ ଯୋଜନା କରିଛନ୍ତି ସାରା ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ, ଆଜି ତାକୁ ନେଇ ବିଜୁ ଜନତା ଦଳର ଭାଇ ଭଉଣୀମାନେ ଆଜି ଲୋକଙ୍କ ଘରକୁ ଯାଇ ଭୋଟ ମାଗୁଛନ୍ତି ଏବଂ ଆମ ପ୍ରାର୍ଥୀକୁ ଜିତାଇବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରୁଛନ୍ତି। ନିର୍ବାଚନ ମଣ୍ଡଳୀକୁ ଶାସକ ପକ୍ଷ ପ୍ରାୟ ଏଠି ଲଢୁଛନ୍ତି। ଦୀର୍ଘ ଦିନ ହେଲାଣି ବହୁତ ଥର ବିଧାୟକ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। କଣ କେତେ ଲୋକଙ୍କ, ବର୍ତ୍ତମାନ ଲୋକଙ୍କ ସମର୍ଥନ କେମିତି? ସିଏ ବିଧାୟକ ହେଇଛନ୍ତି ରାଉରକେଲା ଜନସାଧାରଣଙ୍କର ସହଯୋଗ ଆଶୀର୍ବାଦରେ, ମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ସେ ଜଣେ ସାଧାରଣ ମଣିଷ। ବିଗତ ଦିନରେ ଆମେ ଦେଖିଛୁ, ଯେତେବେଳେ 2020 ମସିହା, 22 ମସିହାରେ ଯୋଉ କରୋନାର ପ୍ରାଦୁର୍ଭାବ ଯୋଉ ହେଲା ଓଡ଼ିଶାରେ, ରାଉରକେଲାରେ, ମାନ୍ୟବର ସେତେବେଳେ ଶାରଦା ନାୟକ ସମସ୍ତ ମେଡିକାଲରେ ଯାଇ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିଲେ। ଲୋକମାନେ ସେତେବେଳେ କରୋନାର ପ୍ରାଦୁର୍ଭାବରେ ଘରୁ ବାହାରୁ ନଥିଲେ। ମାନ୍ୟବର ବିଧାୟକ ସେତେବେଳେ ତାଙ୍କର ସମସ୍ତ ଚେଷ୍ଟା କରି ରାଉରକେଲା ଜନସାଧାରଣଙ୍କ ସେବା କରିଛନ୍ତି। କଣ କହିବେ, ଏଇ ଯୋଉ ଆଗାମୀ ନିର୍ବାଚନ ଆସୁଛି, ଏଇ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ, ରାଉରକେଲାବାସୀଙ୍କୁ କଣ କହିବେ? ରାଉରକେଲାର ବିକାଶ ନିଶ୍ଚିତ ଭାବରେ ବହୁତ ଆଗେଇଛି, ବହୁତ ଆଗରେ ଅଛି। ରାଉରକେଲା କଣ ଥିଲା, ରାଉରକେଲାବାସୀ ଭଲ ଭାବରେ ଜାଣନ୍ତି। ସେ ସବୁବେଳେ କହନ୍ତି, ରାଉରକେଲାରେ ଦମ୍ ଆସିଲେ ରାଉରକେଲାବାସୀଙ୍କର ଦମ୍ ଆସିବ। ଆଜି ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ସ୍ୱପ୍ନ ଓଡ଼ିଶା ପାଇଁ, ଆଜି ଏଠି ବିଶ୍ୱକପ୍ର ସହର ହେଇପାରିଛି ରାଉରକେଲା ଏବଂ ଆଜି ମାନ୍ୟବର ବିଧାୟକ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଲୋକଙ୍କ ପାଖକୁ ଯାଇ ସାଧାରଣ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ଅଗ୍ରସର ଅଛନ୍ତି।